ये खीरीटा पे गोटे सरू बासमती चाउलटा दब बाबा ता सहित काजुटा दब बाबा आ किसमिसटा बढ़िया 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 कथा पिला मन पड़े ये किसमिसटा दब किसमिस न पला भल लगे लोक आउ थे मन पकई दे सरू बासमती चाउलटा दब काजुटा दब किसमिसटा दब कहीं गोटे काम करना तेजपत्र टिके पकई दोना बासना हम हेला को तेजपत्र पड़ो को दिला खला खला सरू बासमती चाउलटा दब काजुटा दब किसमिसटा दब तेजपत्रटा दब आ अमूल तेरा पुआ होची बहुत गल बुझिलु ହେଲା ଅମୁଲ ଆଦି ହେଲା ଖଲା ତମେ ଟା କହିଲାନି ପିଲାଟା ଅମୁଲଟା ତ ସେମିତି ପଡିବ ମୁଁ କହୁଛି ମୁଁ ବାରବାର କହୁଛି ମୁଁ କଥା ମଝିରେ କଥା କହିବନି କାଇ ସେମିତି ଦେଉଛୁ ବାପା ତୁ ଚାଉଳଟା ଦବ କଣ ତ ସେଟା ଚେରିଟା ଦବ ଆଉ ନଡ଼ିଆ ହଁ ଦଉନୁ ତ ବାପା ପଡିଆ ସେଇଟା ବି ଫ୍ରିରେ ପକେଇକି ବାକିଦେବି ବାରମ୍ବାର କହୁଛି ମୁଁ ପା କହି ଯାଉଛି ଗୋଟେ କାଇ ଭିତରେ ଗୋଟେ କଥା କହିଦଉଛି ଦିଲା ଖଲା ନଡ଼ିଆଟା ଲେଖ ଶୁଣନ୍ତୁ ଆଉ ଇଷ୍ଟ ପିଲାଙ୍କ କଥା ଆପଣ ମାଇଣ୍ଡ କରନ୍ତୁ ସେ ଛୋଟ ପିଲା ଜାଣିନାହାନ୍ତି କୁଆଡେ କଣ ଏପଟ ସେପଟ କରି କହୁଛନ୍ତି ସେଠି କଥା ଛାଡ଼ନ୍ତୁ ଯଦି ଏତେ ଜିନିଷ ଆପଣ କ୍ଷୀରରେ ପକଉଛନ୍ତି କ୍ଷୀରଟା ଭଲ କରିବା ପାଇଁ ଡାଳଚିନି ଟିକେ ନାଇଁ ଗୋଟେ ଡାଳଚିନି ଗୋଟେ କ୍ଷୀର ପକେଇ ଦେଇଛ ତମେ ଗୋଟେ ଭଦ୍ର ଲୋକ ଭାବିକି ତମେ ଯେ ପିଲାଙ୍କ ସହିତ ମିଶି ଛୋଟା କଥା ତମେ ଜାଣିନ ପୁଣି ଚେଷ୍ଟା କର ଡାଳଚିନି ପକେଇ ଗୋଟେ ଡାଳଚିନି ପକେଇ ଦେବି